ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Bharati Odia blog. ଆପଣମାନଙ୍କ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସବସ୍କ୍ରାଇବ୍ ବଢ଼େଇ ଚାଲନ୍ତୁ, ଏମିତି ଭିଉର୍ସ ବଢ଼େଇ ଚାଲନ୍ତୁ। ଆଉ ଆଜି ତ ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ସକାଳୁ 3ଟା ରାତିରେ ତ ଉଠି ପଡ଼ିଲି। ନୁଡ଼ା ହେଲେ ତ ସବୁ 3ଟା ରାତିରୁ ଏକା ଉଠିବାକୁ ପଡ଼ିବ। ଆଉ କେବେ ମାଇକିନା ଲୋକ 6ଟା ଖାଲି ସେମିତି ଏକା କେତେବେଳେ କେମିତି ଉଠିବାକୁ ପଡ଼ୁଛି ସିନା, ନହେଲେ ନଡ଼ା ପୁଣି ପଳେଇ ଆସିଲାଣି, 3ଟା ରାତିରେ ଉଠିବାକୁ ପଡ଼ିବ। ଏଇଠି ଏବେ ମୁଗ ଯାଇ ଭାଜିକି ରଖିଦେଇଛି, ମୁଗ ଯାଇ ଭାଜିକି ରଖିଦେଇଛି। ଇଆଡ଼େ ଖେଚୁଡ଼ି ବସେଇବି। ଖେଚୁଡ଼ି ପାଇଁ ଏଠି ରଖିଛି ଅଳେଇଚ, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଘିଅ ଟିକେ ପକେଇ ଏଠି ଖେଚୁଡ଼ିଟା ବସେଇଦେବି। ଆଉ ଇଆଡ଼େ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଏବେ ସବୁ ଝୁଡ଼ୁଙ୍ଗ ମଞ୍ଜି ଭାଜିକିରି ବତୁରେଇଛି, ଏଇଟା ବିରି ବତୁରେଇଛି। ଆଉ ଏଇଟା କ୍ଷୀରି ପାଇଁ ଚାଉଳ। ଏଇଟା ପୋଳି କରି ହେଲେ ରଖିଦେଇଛି। ଆଉ କାକରା କରିପାରିବି, ନହେଲେ ବରା କରିଦିଏ। ଏଇଟା ଚାଉଳଟା ଘୋରିବି ତ ଶୁଖିଲା ଟିକେ ଟିକେ ଧୋଇକି ରଖିଦେଇଛି। ଏଇଟା ଚାଉଳଟା ଟିକେ ଶୁଖିଲା ପରେ ଚାଉଳଟା ଘୋରିକି ପକେଇଦେଇ ଅଳେଇଚ, ଲବଙ୍ଗ, ଗୋଲମରିଚ ସବୁ ରଖିଛି। ଏଇଟା ମୁଗ ଯାଇ ଟିକେ ଭାଜି ଦେଇଛି, କାହିଁକିନା ଶାଗ ଅଛି, ଶାଗରେ ମୁଗ ଯାଇ ଟିକେ ପକେଇବି। ଆଉ ଇଆଡ଼େ ଖେଚୁଡ଼ିଟା ବସେଇଦେବି। ଏଇଟା ସବୁ ଛେଚିକି ରଖିଦେଇଛି। ଇଆଡ଼େ ହେଲେ ପାଣିଟା ଏତିକି, ପାଣିଟା ଇଆଡ଼େ ତ ଧରିବାକୁ ପଡ଼ିବ। ଏତିକି ଚାଉଳ ମାପିକି ରଖିଦେଇଛି, 2 ଗ୍ଲାସ୍ ଚାଉଳ। ଏଇଟା ପୂଜା ପୂଜି କରିବି, କରିନି ତ ହେଲେ ପୂଜା। ଏଇଟା ସବୁ ରସ ଫସ ସବୁ ରଖା ହେଇଛି, ମନ୍ଦାର ଫୁଲ ଅଣା ହେଇଛି। ଏଇଟା ସବୁ ମଜା ସବୁ କାଲିଠୁ କରିକି ରଖିଛି। ଏଇଟା ମନ୍ଦାର ଫୁଲ ଆଣିଥିଲେ ଏଠି କଢ଼ି, ଏଇଟା ଟଗର ଫୁଲ ସବୁ ରଖିଦେଇଛି। ପରିବା ଫ୍ରିଜରୁ ପରିବା କାଢ଼ିବି। ଏଇଟା କନିଆରୀ ଫୁଲ ଯାକ ପାଣିରେ ପକେଇ ଦେଇଛନ୍ତି। ମାନେ ସବୁ ବସେଇବି, କାହିଁକିନା ଏଇନା ରୋଷେଇ କଲେ ପୁଅ ଝିଅ ସବୁ ଖାଇକି ଯିବେ। ସେଥିପାଇଁ ହେଲେ ଏଇନା ରୋଷେଇ କରିବି, ପୂଜା କରିବି, ଦୁଇ ଚାଉଳ ପାଞ୍ଚ ଚାଉଳ ସବୁ ଦେବି, ତାପରେ କାମ ସରିବ। ସେଥିପାଇଁ ରାତିରୁ ଉଠିବାକୁ ପଡ଼ୁଛି, ନହେଲେ 4ଟା ରାତିରୁ, 4ଟା ନହେଲେ 5ଟା ବେଳକୁ ଉଠିଦେବି। କହିଲା ବେଳକୁ କିଛି ହେଲେ ବସିନି। ଏବେ ହେଇଛି ସମାନ 4ଟା ଅଧେ, 4ଟା ଅଧେ ହେଇଛି। ଏବେ ସବୁ ତ ସିଆଡ଼େ ଝାଟା ଝାଟି ଗାଧୁଆ ପାଧୁଆ ହେଲା ବେଳକୁ ଗୋଟେ ଘଣ୍ଟା ପଳାଉଛି। ପରିବାପତ୍ର କାଟିବାକୁ ପଡ଼ିବ, ନିଜେ ଏକା ସବୁ କାମ କରିବାକୁ ପଡ଼ିବ। ସେଥିପାଇଁ ଏଇନା କାମ କରେ। ଏବେ ଧାନ ଗଛ କରା ଗଛକୁ ଏବେ ଏଟା କରିଦେଇକି ଗାଧେଇ ଏବେ ରଖିଛି। ଏବେ ମୁଁ ଚନ୍ଦନ ପାଣି ଏ ରଖିଛି, ହଳଦୀ ପକେଇ ଦେଇଛି ପାଣି, ଗଙ୍ଗା ଜଳ, ଚନ୍ଦନ ପାଣି ସବୁ ପକେଇ ଦେଇ ଗଛରେ ଗାଧେଇ। ଆଗରେ ହଳଦୀ ପାଣିରେ ଧୁଆ ହେବ, ତାପରେ ମହାପୁରୁ ବସା ହେବ। ଇଆଡ଼େ ତ କ୍ଷୀରି କରିଦେଲୁଣି, ଏଇଟା ଶାଗ ବସିଛି, ଆଉ ଇଆଡ଼େ ଡାଲି କରିଦେଲୁଣି, ଆଉ ଖେଚୁଡ଼ି ହେଲେ ମଧ୍ୟ କରିଦେଲୁଣି। ସବୁ ରଖିଛି, ଗୋଠାରେ ରଖିଛି, କାହିଁକିନା ଧରିଛି ଶାଗଟାକୁ ତ, ସେଥିପାଇଁ ଏମିତି ହେଉଛି। ଖେଚୁଡ଼ି କରିଦେଲୁଣି, ସବୁ କରିଦେଲୁଣି। ମହାପୁରୁ ଗାଧେଇକି ଆଣିକିରି ବସେଇଦେବି ସେ ପାଣିଟା ପକେଇକିରି। ଇଆଡ଼େ ପରିବା କାଟୁଛି, ଇଏ ଗୋଟେ ଗୋଟେ ବସଉଛି। ଖେଚୁଡ଼ି, ଡାଲି, ଶାଗ, କ୍ଷୀରି ଏତିକି ହେଇଗଲାଣି। ଆଉ ଭଜା କରିବି, ଆମ୍ବିଳ କରିବି, ଆହୁରି ପୂଜା କରିବି, କାହିଁକିନା ପନିପରିବା କାଟି ଦେଉଛି। ଯିବା ପାଇଁ ରାସ୍ତା ନାହିଁ ତ, ଆଉ ସେତିକି ପିଲାମାନେ ଛୁଇଁ ଦେବେ, ସେଥିପାଇଁ ମୁଁ ପନିପରିବା ଆଗରୁ କାଟି ଦେଉଛି। କ୍ଷୀରି ହେଲେ ହେଇଗଲାଣି। ଆରେ କିଛି ହେଲେ ପଡ଼ିବନି, କାହିଁକିନା ପୂଜା ହେବ ତ, ସେଥିପାଇଁ କାଠ ଫାଟ କିଛି ପଡ଼ୁନି ଆମ ଘରେ। ଶାଗ ହେଲେ ବସି ଦେଇଛି, ଆହୁରି ପନିପରିବା କାଟିଛି, ଆମ୍ବିଳ ପାଇଁ କାଟି ଦେଇଛି, ଭଜା ପାଇଁ କାଟିଛି, ସବୁ କାଟିବି। ଆହୁରି ଜଣେ ମଣିଷ କେତେ କରିବ? ଇଆଡ଼େ ମହାପ୍ରଭୁ ଗାଧେଇକି ରଖିଦେଲେ, ସେ ପାଣିଟା ନିଗିଡ଼ି ଯାଇଛି। ଫୁଲ ନେଲେ ଧୋଇକି ସବୁ ରଖିଦେଇଛି, ସବୁ ଯୋଗାଡ଼ିକି ରଖିଦେଇଛି। ଏ ପୂଜା କରିଦେଲେଣି, ଦୀପ ଲଗେଇଦେଲେଣି। ଆଉ ଏଠି କପଡ଼ାଟେ ଘୋଡ଼େଇବି। କୁଞ୍ଚ ତ ଭିଡ଼ି ଦେଇଛି, ଫୁଲ ଲଗେଇ ଦେଇଛି, ଏଠି କୁମ୍ଭ ଡାଳ, ଦୀପ ସବୁ ଯୋଗାଡ଼ି ଦେଇଛି। ଅନ୍ନ ବାଢ଼ିବି, ଏଠି ସବୁ ରଖିଦେଇଛି, ଡାଲି, ଶାଗ ଭଜା, ଆମ୍ବିଳ, ଘାଣ୍ଟ ତରକାରୀ, କ୍ଷୀରି, ଖେଚୁଡ଼ି, ଆହୁରି ପୋଳି ହବ, ପୋଳି ପାଇଁ ରଖିଛି। ଇଆଡ଼େ ଦୀପ ଭୋଗ ସବୁ ଯୋଗାଡ଼ିକି ରଖିଦେଇଛି। ପୋଳି ପାଇଁ ରଖିଦେଇଛି। ତାୱା ତାତିଲାଣି। ଆଜି ଗର୍ଭଣା ସଂକ୍ରାନ୍ତି। ଆଜି ଏଇଟା ବଢ଼ା ହେଇଗଲାଣି, ଖେଚେଡ଼ି, ତରକାରୀ, ଆମ୍ବିଳ, ଏଇଟା ଶାଗ, ଏଇଟା ଭଜା, କଦଳୀ ଭଜା। ଏଇଟା ଧାନ ଗଛ କରାହେଉଛି ହେଲା ବସି। ଆଉ କ୍ଷୀରି ପଢ଼। ଆହୁରି କ୍ଷୀରି। ଏଇଟା କଣଟା? ପୋଳି। ପୋଳି। ଏଇଠି କ୍ଷୀରି। ପୂଜା କାହିଁକି ସବୁ ଖାଇକି ଯିବୁ ବିଭିନ୍ନ 15। 15 ତ ମତେ ଅଛି। ଯୋଉଦିନ କାମ ଥିବ ଅଧିକ, ସେଦିନ ମୋ ପୁଅ ଯିବ 9ଟା ବେଳେ। ଆଉ ସବୁଦିନ ଢୁକଉଥିବ, ଶୋଉଥିବ, କହୁଥିବ, ତାପରେ ଯାଉଥିବ। ଆସିଲେ ଖାଇଲେ ମୁଁ କୁଆଡ଼େ କରି ରଖିବି। ସାଙ୍ଗ କଥାରେ କେବେ ପଡିବନି। ତତେ କହିଦଉଛି ନା, ଘରେ ଯାହା କହିବେ ତାହା କର, ସେ କାମ କର। ତତେ ମୁଁ ଏତିକି କହିଦଉଛି। ପୋଳି। ଯାଉଛି ପୋଳି। କରିଦେଇଛି ଟିକେ। ହଁ। କରିଦେଇ ତାପରେ ପୂଜା ଟିକେ କରିଦେଇ, ଇଆଡ଼େ ଦେଖ, ପୂଜା ଟିକେ କରିଦେଇ ତାପରେ ବସିକି ପୋଳି କାଢ଼ିବି। ଏବେ ଆଉ ପୋଳି କାଢ଼ିବାକୁ ଟାଇମ୍ ନାହିଁ। ଓମ୍ ନମଃ ଭଗବତେ ବାସୁଦେବାୟ। ଲକ୍ଷ୍ମୀ ନାରାୟଣ, ମହାଲକ୍ଷ୍ମୀ, ତାରା ତାରିଣୀ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସରସ୍ୱତୀ, ଗଣେଶ, ଦୁର୍ଗା ମା। ହେଇଗଲା ପୂଜା। ସୁଭଦ୍ରା କେଳା। ପୂଜା ହେଇଗଲା। ପୂଜା କଲୁ। ସୁଭଦ୍ରା ହେଲେ କୋଉ ମହାପ୍ରଭୁ କାହିଁକି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭଉଣୀ ନା ତାଙ୍କର? ହଁ। 15 15ରେ ଆହୁରି ପିଠା ଟିକେ କଲେ ଦିଟା ପିଠା। ସିଆଡ଼େ ପଦା ଜାଗା ମାନେ ପୂଜା ହବନି ସେ। ମାନେ ଏଇଠି ସିନା ପତ୍ର ପୂଜା ହେଇଗଲା। ପିଲାମାନେ 15 ଦିନ ଖାଇବେ। ଜଲ୍ଦି, ଭୋକ କଲାଣି। ଏ ତାତଲା ପିଥିବେ ତ ଦେଖିଛୁ, ଆଜି ସଂକ୍ରାନ୍ତିରେ ସେକା ସେକି କରିଦେବି। ମତେ ସେକନି। ସେକିଦେଲେ। ମତେ ଭୋକ କଲାଣି ହେଁ, ସେଥିପାଇଁ ନା କହୁଛି। ହେଇଗଲାଣି ରେ, ମୁଁ ଏ ଯୋଡ଼େ ପକେଇଦେବି। ମୁଁ ଯିବି ହେଲେ ପୂଜା କରିବାକୁ। ଆଉ କିଛି ତନ୍ଦ୍ରା ନାହିଁ, ହେଇଯିବ 5 ମିନିଟ୍। ମୁଁ ଯୋଉ ଚାଳ ଫୁଲ ସବୁ ଦେ, ଇଣ୍ଡିଆନ ଗଲେ ସବୁ ଏତେ ଦେରେ ଫୁଲ ଜାଣ। ମୋ ଫୁଲ ଅଛି ନା କଣ? ମୁଁ ଦଉଛି ଫୁଲ ଟିକେ, ନେଇକି ଦେଇଦେ ମା। ଦିଅ। ଏଇଟା ଆଉ ହାତ ହେଲେ 20 ଥର ଧୋଇବାକୁ ପଡ଼ିବ, ସେଥିପାଇଁ ପତ୍ର ପଳଉଛି କାଶକୁ ତ। ସବୁ ଯାହା କଥା କାଶକୁ ତ ମନେ କରିଦେ। ଏ ସବୁ ଆଣିକି ଥୋଇ ଦେଇଛି। ଏଇଟା ଭୋଗ କରିଦେଇଥିଲି କଂସା ଥାଳିଆରେ। ଭୋଗ ତ କରିଥିଲି କଂସା ଥାଳିଆ, କଦଳୀ ପତ୍ର ପକେଇ, କାହିଁକି ଆଣିବାକୁ ସୁବିଧା হবে। ଏଇଟା ଭୋଗ ସବୁ ଥୁଆ ହେଇଛି। ଆଉ ଏରା ସବୁ ଚୁଛେଇକି ସିଆଡ଼େ ସବୁ କାଢ଼ିଦେଲେଣି ମାଜିବା ପାଇଁ। ଏଠି ତରକାରୀ, କ୍ଷୀରି ସବୁ, ଡାଲି, ଖେଚେଡ଼ି ଏଠି ଓଳକା ହେଇଛି। ପିଲାମାନେ ତ ଖାଇକିରି ପଳେଇଲେଣି। ଇଆଡ଼େ ପୁଳି କରୁଥିଲି। ପିଲାମାନେ ଭୋଗ କରିସାରିଲା ପରେ ପିଲାମାନେ ଖାଇକି ଗଲେ। 9ଟା 9ଟା 15 ଭିତରେ ଖାଇକି ପଳେଇଲେଣି। ହେଇକି ତନ୍ତରା ହେଉଛନ୍ତି ଖାଲି ପିଲାମାନେ। ଇଆଡ଼େ ସବୁ କରିଦେଇ, କାହିଁକିନା ଇଆଡ଼େ ମାଙ୍କଡ଼ ପଳେଇ ଆସିବ, ସେଥିପାଇଁ ଏଇଟା ସବୁ ନେଇକି ସେଠି ଥୋଇ ଦେଉଛି। ଏଠି ଲାଗେ କବାଟଟା ମଡ଼େଇଦେଲି। ଏବେ ସବୁ ଥୋଇ ଦେଉଛି। ପୋଳି ହେଲା କରିଦେଇଥିଲି ଆଉ କଦଳୀ ଭାଜି ଦେଇଥିଲି ତ ଗଲା। ଏରା ସବୁ ଥୁଆ ହେଇଛି। ଆମେ ଦୁଇ ଜଣ କାମ ସରିଲା ଖାଉ। 10ଟା ହେଇଛି ଏବେ, ସବୁ କିଏ ଖାଇବ? ଆଉ ସିଆଡ଼େ ସବୁ ଏଇଟା ସବୁ ଭୋଗ କରିଥିଲି। ଏଇଟା ଭୋଗ କରିଥିଲି। ଏଇଟା ସବୁ ଚିକଣ କରିଦେଲି, କାହିଁକିନା ମାଙ୍କଡ଼ ଏପଟେ ଆଡ଼େ ପଳେଇ ଆସିବ। ଆଉ ଏରା ସବୁ ବାସନ ଯାକ କାଢ଼ି ଦେଇଛି ମାଜିବା ପାଇଁ। ସବୁ ଚୁଛା କରି ବାସନ କାଢ଼ି ଦେଇଛି, କାହିଁକିନା ଖାଇଲା ପରେ ହାଲିଆ ଲାଗେ। 3ଟା ରାତିରୁ ଉଠିଲେଣି। ଇଆଡ଼େ ଏଇଟା ପୂଜା ଯେଉଁ କରିଥିଲି, ଅନ୍ନ ପୂଜା, ଏରା ସବୁ ଅଇଁଠା ପଡ଼ିଥିବ। ସେଥିପାଇଁ ଏଇଟା ସବୁ କାଢ଼ିକି ପୋଛା ପୋଛି, ଘରଟା ପୋଛିବି, ଗ୍ୟାସ୍ ପୋଛିବି, ସବୁ ଆଉ ଥରେ ଚିକଣ ସଫା କରିବି। କରିବା ଦିନ ଗୋଟେ ଦିନ ଥିବ କରିବାକୁ ପଡ଼ୁଛି, ଗୋଟେ ଦିନ ସରିଲା ପରେ ଆଉ ଥରେ କରିବାକୁ ପଡ଼ୁଛି। ଏଇଟା ସବୁ ଘିଅ ହେଇଥିବ, ସବୁ ଆଉ ଥରେ ଧୋଇବି। ତେଲିଆ ଲାଗୁନି ନା? ଲାଗୁନି। ବେଶୀ ଭଜା ତ ନାହିଁ ଆଜି, ସେ ଶ୍ରାଦ୍ଧ ବେଳକୁ ସେଟା ଅଧିକ ହେଇଥିଲା। କିଛି ବି ଘିଅ ହେଇନି। ଏରା ସବୁ ପୋଛାପୋଛି କରିଦେବି। ଏବେ ବସିବାକୁ ଟାଇମ୍ ମିଳିଲା ମୋତେ 9ଟା ବେଳକୁ। 9ଟାକୁ 10 ମିନିଟ୍ ବାକି ଥିଲା, ପିଲା ଗୁହାଳ ଲଗେଇଲେ। ତାକୁ ଆଜି ସଂକ୍ରାନ୍ତି, ଆଜି ଟିକେ ଗାଳି କରିଦେଲି ବସିକି ବସିକିରି। ଆଉ 9ଟା 15 20 ବେଳକୁ ଯାଉଛନ୍ତି ପିଲାମାନେ। ଯେଉଁଦିନ 9ଟା ଥିବ, ସେଦିନ ଏକା ମୋତେ ତନ୍ଦରା କରି ବେଗିନା ମମି କରିକି ଦିଅ। ଇଆଡ଼ୁ ଯେ ଆଟିକେ ଗେଜେ ହେଉଛି। ରାତି ଘଣ୍ଟରୁ ଉଠି, ରାତି ଘଣ୍ଟରୁ ଉଠିକି କ'ଣ କରିବ ସେ? ଦିନ ରାତି ତ ଉଠୁଛି। ନିଜେ ଉଠିଥିଲେ ସବୁ ଜାଣନ୍ତି। ଖାଲି କହିବାକୁ କହି କହି ପଳଉଛନ୍ତି। ଏମିତି ଗଲା ଆମର ଆଜି ସଂକ୍ରାନ୍ତିଟା, ଏମିତି ଏକା ଚାଲିଲା। ଆଉ ଯିବି ଆଚୁଡ଼ିକି ଲଗେଇବି। ଘରଟା ପୋଛିବି, ନହେଲେ ଅଠାଟା ଟିକେ ଲାଗୁଛି। ଟିକେ ପୋଛା ପୋଛି କରିଦେଇ ଘରଟା। ସିଆଡ଼େ ସେତିକି ବାସନ ମାଜିଦେଇ, ପିତ୍ତଳ ସାମାନ ପଡ଼ିଛି, ସେ ଭୋଗ ଭୋଗ ଢାଳ ସବୁ ପଡ଼ିଛି। ଆଉ ଏତିକି ସବୁ ଚୋଛା ଚୋଛି କରିକି ସବୁ ରଖିଦେଲେଣି। ରସ ଫସ କାଢ଼ିଦେଲି, କାହିଁକିନା ଏତିକି ଯାକ ରସ ଏଠି ରହିବନି। ଆଉ ଅଳ୍ପ ଅଳ୍ପ ଥିଲା, ସବୁ ଯାକ ଚୁଛେଇ ଦେଲି। ପିଲା ଖାଇଲେ, ଟିଫିନ୍ ଧରିକି ଝିଅ ପଳେଇଲାଣି। ପୁଅ ତ ଟିଫିନ୍ ନହେଲେ, କାହିଁକିନା ସେ 12ଟା ଅଧକୁ ପଳେଇ ଆସିବ। ସେ ଆସିଲେ ଘରେ ଆଉ ଥରେ ଖାଇବ ମଟରୁ। ଆଉ ପିଲାମାନଙ୍କୁ ଜଳଖିଆ ଦେବେ, ଖରାରେ କ'ଣ ଜଳଖିଆ ଖାଇବେ? ସେଥିପାଇଁ ପିଲା ଟିକେ ଉଠିକି ରୋଷେଇ କରିବାକୁ ପଡ଼େ। ଟିକେ ତଦ୍ୱାରା ଆଉ ଟିକେ ମନ ଧ୍ୟାନ ଦେଇକି ପୂଜା ଟିକେ କରିଥାନ୍ତି। ତନ୍ଦ୍ରା ତନ୍ଦ୍ରାରେ ପୂଜା କରିଦେଲି, ଜଳଖିଆ ଦେଲାକୁ ଇଆଡ଼େ। दीदी, वाह दीदी! नहीं। दीदी, वाह दीदी! What is this? दीदी, दीदी! ପୂଜା ଆଉ ଟିକେ କରିଥାନ୍ତି, ଆଉ ଟିକେ ଭଲ କି। ଏମିତି ଗଲା। ସବୁ ଯାକ କାମ ଏକା ସାଥିରେ କରିହେବନି। ହାତ ଗୋଡ଼ ଚାରିଟା ନାହିଁ ଯେ ବସିକି କରିବି। ଗୋଡ଼ କ'ଣ କାମ, ହାତ ଚାରିଟା ନାହିଁ ଯେ ବସିକି କାମ କରିଦେବ କାହିଁକିନା ତାଙ୍କେ ଖାଇବେନି ଏତେବେଳକୁ। 10ଟା ହେଇଛି ନା ଏବେ ଖାଇବେନି। ତାପରେ ଖାଇଲା ବେଳକୁ ଗଲେ ହାଲିଆ ଲାଗିବ। ସବୁ ଚିକଣ କରିଦେବି, ତାପରେ ବସିବି। ନହେଲେ ଚିକଣ ସଫା ନ କଲେ ବସିବାକୁ ହେଲେ ଭଲ ଲାଗିବନି। ଆଉ କଂସା ଥାଳିଆ ଭୋଗ କରିକି ଏଠିକି ଆଣିବାକୁ ସୁବିଧା ହେଉଛି, କାହିଁକିନା ସେଇଠି ବସିକି ଖାଇବାକୁ ସୁବିଧା ନାହିଁ। ସେଥିପାଇଁ ଆଣିକିରି ଏଇ କଂସା ଥାଳିଆ ଉପରେ କଦଳୀ ପତ୍ର ରଖିକି ପୂଜା କରିଦେଉଛି। ତରତାରୀ ପୂଜା ଆମର ତ ଘର ଇଷ୍ଟ। ଆଉ ଲକ୍ଷ୍ମୀ ନାରାୟଣ ଦୁଇଟା ପତ୍ର ପୂଜା କରିଦେଲି। ଆଉ ଚାରିଆଡ଼େ କ୍ଷୀରି କାକରା ପୂଜା କରିଦେଉଛି। ତୁଳସୀ ଗଛ, ସୂର୍ଯ୍ୟ ଦେବତା, ଇଆଡ଼େ ସବୁ ସବୁଆଡ଼େ ପୂଜା। ଏଇଟା ନୂଆ ନାଇଟଟା ଏଇଟା ବି, କାହିଁକିନା ନାଇଟଟା ପିନ୍ଧିକିରି ସବୁ ରୋଷେଇ ବାସ ଛିଡ଼େଇ ଦେଉଛି। ତାପରେ ପୂଜା କଲାକୁ ମଠା ପିନ୍ଧିକି ପୂଜା କରୁଛି, କାହିଁକିନା ଏଇଠି ଇଆଡ଼େ ଜିନିଷଟା ସିଆଡ଼େ ଜିନିଷଟା ମଠା ପିନ୍ଧିକି ଚାରିଆଡ଼େ କରିହେବନି। ଏଇଠି କେଉଁ ଜିନିଷଟା ଥିବ, ସେଇଠି କେଉଁ ଜିନିଷଟା ଥିବ। ସେଥିପାଇଁ ହେଲେ ମୁଁ ନୂଆ ନାଇଟଟେ ମିଶାଇ ଦେଉଛି। ସବୁ ନଡ଼ା ପୁନେଇ ସରିଲା ପରେ ବର୍ଷକୁ ଥରେ ଆଉ ଥରେ ଏଇ ନାଇଟଟା ମିଶାଇ ଦେବି। ଏମିତି ଆଗେ କରୁଛି ମୁଁ। ଆଉ ମଠା ପିନ୍ଧିକି ପୂଜା କରୁଛି, ଓଢ଼ଣା ଦେଇକି ନ ଓଢ଼ଣା ଦେଇକି ପୂଜା କରିକି ମଠା ପିନ୍ଧିକି ମୁଁ ପୂଜା କରେ। ପୂଜା କଲାକୁ ଆଉ ଭିଡ଼ିଓ କରିହେଲାନି, କାହିଁକିନା ପୁଅ ତନ୍ଦ୍ରା କଲେ, ତାକୁ ଗାଳି, ତାକୁ ପାଟି କରୁଥିଲି ବସିକିରି। ଆଉ ସେଥିପାଇଁ ତନ୍ଦ୍ରା ପୁଅ ତନ୍ଦ୍ରା କଲା ହେଲେ ସେଥିପାଇଁ ଆଉ ପୂଜା ଭିଡ଼ିଓ ଆଉ କରିନି। ତାକୁ ଟିକେ କହିଲେ ଅଳ୍ପ ଟିକେ ଭିଡ଼ିଓ କରିଦେ। ଚୋଛର କିଛି ନା ଏମିତି ପୋଛା ହବ। ଏଇଟା ଏବେ ଅନଲାଇନ୍ର ଅଣା ହେଲା, ମଗା ହେଲା, ଫ୍ଲିପକାର୍ଟରୁ ମଗା ହେଲା। ଏଇଟା ଦୁଇଟା ଦେଇଛି ଫ୍ଲିପକାର୍ଟ। ଏଇଟା ଏମିତି ଧରିକି ଯିବା ପାଇଁ।